କାହିଁକି ମୋତେ କଣ ପାଇଁ ଠକିଦେଲା କାହିଁକି ମୋତେ ଅଭାବ ଅବସ୍ଥାରୁ ଛାଡ଼ି ଚାଲି ଆସିଲ ବାବା ନିଆ କି ଭାଷା ଦେଲି ଘରେ ଗେଷ୍ଟ ମାନେ ଅଛନ୍ତି ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ ଆମର ଘରେ ମୋ ନବବିବାହିତା ସ୍ତ୍ରୀ ଏସବୁ କଥା ଶୁଣିଲେ ସେ ରହିବ ନା ବହୁତ ଭାଷା ମୋତେ ବାହା ବୋଲି କହି ଆଉ ବାହା ହାତ କେମିତି ଧରିପାରିବ କାହିଁକି କାହିଁକି ମୋ ପେଟରେ ମରୁଥିବା 3 ମାସର ଛୁଆଟାକୁ ନଷ୍ଟ କରିବାକୁ କହିଲା ମୋତେ ଜବାବ ମୋତେ ବାବା ଏଇଟା ମାନ ସମ୍ମାନ ମାଟି ମିଶେଇ ଦେବ ଆରେ କହୁଛୁ କଣ ଏଇଟା କନ୍ୟା ମାରି କରବା କଟେ କାହିଁ ଖାଇଛୁ ବାହାର ବାହାର କର ଯିବି ନିଶ୍ଚୟ ଯିବି ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବଙ୍କୁ ସବୁ ସତ କଥା ଗୁଡ଼ାକ ଜଣେଇ ଦେଇକିରି ଯିବି ସତ କରିବେ ମୋ ସଂସାର ଭାଙ୍ଗିବୁ ସତ କଥା କହି ଦେଇକି ଯିବି ମୁଁ ଆଜି ଏକୁଟିଆ ବୋଲି ଆଜି ତମେ ମାନେ ସମସ୍ତେ ମତେ ଏଠୁ ମାରାମାରି କରି ଦଉଛ କିନ୍ତୁ ଆସିବି ମୁଁ ପୁଣି ଥରେ ଠିକ ଆସିବି ତମମାନଙ୍କ ଠାରୁ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି ପ୍ରଶ୍ନର ଉତ୍ତର କହିବି ମୁଁ ତମ ଭଳି ବଡ଼ ଲୋକରେ ଅହଙ୍କାର ସହିତ ରହିବି ତମ ଭଳି ଘୋଡ଼ା ହାତୀ ମାନଙ୍କ ସହିତ ମୁଁ ନିଶ୍ଚୟ ରହିବି Something